চিনা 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 ପଛକୁ ଏଠିକି ଏଠିକି ଅନେଇଲା ଆଗ ଗୋଟେ ଏଠି ଅନ ଖାଲି ହାତ ଲଗେଇଲ ହଳଦୀ ହାତ ଲଗାଅ ତାଙ୍କୁ ତାଙ୍କ ଗାଲ କତିରେ ଲଗାଅ ହଁ ଏଠି ଗନ ଭାଇ ଏଠି ଗନ ଏଠି ଗନା ଗୋଟେ ରେଡି ହଳଦୀ ଲଗାନ୍ତୁ ଲଗାନ୍ତୁ ଭଲରେ ଲଗାନ୍ତୁ ଟିକେ ମାରିବେ ତାଙ୍କୁ ମେକଅପ୍ ନେବେ ଅବାଗିଆ କହିଲା ନହେଲେ ଖରାପ ହେଇଯିବ ମୁହଁ ଏ ସାଇଡ ଲୋକ ନା ଆଖି ସାଇଡ କି ଏଠି ଗୋଟେ ଟିକେ ଅନେଇଲା ଏଠି ଗୋଟେ ଗାଲ ଶୁଣ ଆଉ ଫେସ୍ ଟା ଦେଖା ଯାଉନି ହଁ ଏଠି ଗଲ